ଅଢ଼େଇ ବର୍ଷର ଶିଶୁ ଠିକ୍ ସେ କଥା କହି ଜାଣିନଥିବା ବେଳେ ସେହି ବୟସରେ ଭଗବାନଙ୍କର ଅନେକ ଶ୍ଳୋକ ଅନର୍ଗଳ ଭାବେ କହି ଚାଲିଛନ୍ତି କୁନି ବୟସର ସାଇରାଜ। ଆଉ ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଛୋଟବେଳୁ ତୁଳସୀ ଦୁଇପତ୍ରରୁ ବାସିଲା ପରେ କୁନି ବୟସର ଶ୍ଳୋକ ମନେ ରଖିବାରେ ବ୍ୟସ୍ତ ସାଇରାଜ। ପାରାଦୀପର ନୂଆ ବଜାରରେ ରୁହନ୍ତି ସାଇରାଜ। ବାପା ପୋଲିସ ବିଭାଗରେ ଚାକିରି କରୁଥିବା ବେଳେ ମାଙ୍କର ଅଧିକାଂଶ ସମୟ ସାଇଙ୍କ ପାଖରେ କଟିଯାଏ। ଯେତେବେଳେ ଶିଶୁଟି ଜନ୍ମ ହୁଏ ସବୁ ବାପା ମାଙ୍କର ଇଚ୍ଛା ଥାଏ ସମାଜର ନାଁ ରଖୁ। ହେଲେ ସାଇରାଜଙ୍କ ବାପା କହିଛନ୍ତି, ପୁଅ ଯଦି ଚାହିଁବ ସନ୍ନ୍ୟାସୀ ହେବା ପାଇଁ ଆମେ ଭଗବାନଙ୍କ ନିକଟରେ ସମର୍ପିତ କରିଦେବୁ। ଏ ଦେଢ଼ ବର୍ଷରୁ ପ୍ରାୟ ସେ ଏ ଠାକୁର ଇଏରେ ତାର ମାନେ ଶିଖିବାକୁ ବହୁତ ଇଚ୍ଛା ଥିଲା, ଆଉ ସିଏ ବି ତା ଆଟିଚ୍ୟୁଡ଼ ସବୁ ସେ ଠାକୁରଙ୍କ ଭଳି ଆସିଲା, ସେଥିପାଇଁ ଆମେ ତାକୁ ସେଇ ମାର୍ଗରେ ସେ ଚାଲିଛି ଆଉ ଭଗବାନଙ୍କ ମାର୍ଗରେ ଆଉ ସବୁ ପାଠରେ ସବୁ ଜାଣିଛି, ଭଜନ ଜାଣିଛି, ଆଉ ଠାକୁର ଶ୍ଳୋକ ବି ଜାଣିଛି। ଭଗବାନ ଏମିତି ତ ମେମୋରି ପାୱାର ଏମିତି ଏତେ ହାଇ ଭଗବାନ କରିଛନ୍ତି, ସେ ସବୁ କିଛି ଜାଣିଛନ୍ତି କି ଭଜନ କୀର୍ତ୍ତନଠୁ ଆରମ୍ଭ କରିକି ଗୀତା ଶ୍ଳୋକ ବେଦପାଠ ଆଉ ଆମର ଗାୟତ୍ରୀ ମନ୍ତ୍ର ମହାମନ୍ତ୍ର ଶ୍ଳୋକ ଆଉ ଆମର ଯେତେ ପାଠ ପଢ଼ା ଆପଣ ହିନ୍ଦୀ ଇଂଲିଶ ଓଡ଼ିଆ ଟୋଟାଲି ରାଇମ୍ସ। ଖେଳିବା ବୁଲିବା ବୟସରେ ଭଗବାନଙ୍କ ନାଁ ସ୍ମରଣ କରୁଛନ୍ତି ସାଇରାଜ। ଖାଲି ସ୍ମରଣ କରୁଛନ୍ତି ତା ନୁହେଁ, ଅନର୍ଗଳ ମନ୍ତ୍ର ମଧ୍ୟ ବୋଲୁଛନ୍ତି। ଆଉ ବାପା ମାଆଙ୍କର ଇଚ୍ଛା ଅଛି, ଯଦି ପୁଅ ଯେଉଁ ଦିଗରେ ଯିବା ପାଇଁ ଚାହିଁବ ତାକୁ ଆମେ ପଠାଇବୁ। ପାରାଦୀପରୁ ଭିଡ଼ିଓ ଜର୍ନାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।